Hello friends, myself Shantanu, Shantanu Samantaray. ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ମୋ ପ୍ରତି ଅଛି, ମୁଁ ଜାଣିଛି ଭଲ ଭାବରେ। ଆଉ ଆପଣମାନେ ମୋତେ ଫେସବୁକ୍ରେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, thank you. ଆଉ ସେଥିପାଇଁ ଆମମାନଙ୍କ ମନରେ ବା ଟିକେ ଉତ୍ସାହ ଆସେ, କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ଯେ ମନ ଭିତରେ ଗୋଟେ ଉତ୍ସାହ ଆସେ ଯେ ମୋ ମୋର ଫ୍ରେଣ୍ଡସ୍ ମାନେ ମୋତେ ଦେଖିବେ, ମୋତେ କିଛି କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ଖରାପ ଲାଗିଲା, ଯଦି କୌଣସି କଥାରେ ମୁଁ ଦେଖିବି କି ଆପଣଙ୍କ ବା ମୋର ଅଜାଣତ ଅବସ୍ଥାରେ ଯଦି ଆପଣଙ୍କୁ କେଉଁଠି କୌଣସି ଦୁଃଖ ପ୍ରକାଶ ହେଉଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଜି ଗୋଟେ ଟପିକ୍ରେ ମନେ ପଡ଼ିଲା ଯେ ଗୋଟେ ଜିନିଷ ଡିସ୍କସନ୍ ହେଉଥିଲା ଯେ ଆମେ ଯେଉଁ ନେଟୱାର୍କ ମାର୍କେଟିଂରେ କାମ କରୁଛୁ, ତ କିଛି ଲୋକଙ୍କୁ ଗୋଟେ କୋଶ୍ଚିନ୍ କରାଯାଇଥିଲା ଯେ ଆକ୍ଚୁଆଲି ନେଟୱାର୍କ ମାର୍କେଟିଂ କ'ଣ। କିଛି ଲୋକଙ୍କୁ ଗୋଟେ କୋଶ୍ଚିନ୍ କରାଯାଇଥିଲା ଯେ ଆକ୍ଚୁଆଲି ନେଟୱାର୍କ ମାର୍କେଟିଂ କ'ଣ। ତା ଭିତରେ କିଛି ବୁଦ୍ଧିଜୀବୀ ଥିଲେ ଯେଉଁମାନେ କହିଲେ ଏଠି ଚେନ୍ ବନେଇବାକୁ ପଡ଼େ, ଚେନ୍ ବନେଇବା ବିଜନେସ୍। କିଛି ଲୋକ ଥିଲେ ଯେଉଁମାନେ କହିଲେ କି ଏଠି ଲୋକଙ୍କୁ ଯୋଡ଼ିବା ବିଜନେସ୍। ଆଉ କିଛି ଲୋକ କହିଲେ ସେ ବିଭିନ୍ନ ପ୍ରକାର, ଯେ କିଏ କହିଲା ଏଠି ପ୍ରଡ଼କ୍ଟ ସେଲ୍ କରିବା ପାଇଁ ପଡ଼ିବ, କିଏ ଏଠି କହିଲା ଯେ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ପଡ଼ିବ। ତେଣୁ ଏ ବିଭିନ୍ନ ପ୍ରକାର, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ, ଆମେ ସେଇଟାକୁ ସ୍ୱୀକାର କରିବା ଯେ ଲୋକଙ୍କର ମତ ଏଇଭଳି ଟାଇପ୍ର ହୁଏ। କିନ୍ତୁ ଯେଉଁମାନେ ନେଟୱାର୍କ ମାର୍କେଟିଂ କରୁଛନ୍ତି ତାଙ୍କ ଭିତରେ ଏଇଟା କ୍ଲାରିଟି ହେବା ଦରକାର ଯେ ଆକ୍ଚୁଆଲି ନେଟୱାର୍କ ମାର୍କେଟିଂ କ'ଣ, ଯେ ଏଠି ଲୋକଙ୍କୁ ଯୋଡ଼ିବା ବିଜନେସ୍ ନା ଲୋକଙ୍କ ସହିତ ଯୋଡ଼ି ହେବା ବିଜନେସ୍। ଇଏ ଆକ୍ଚୁଆଲି ଲୋକଙ୍କ ସହିତ ଯୋଡ଼ି ହେବା ବିଜନେସ୍। ଆଉ ଆମେ ସେଇଠି ଯେତେବେଳେ ଆମେ ଆକ୍ଚୁଆଲି ସିଷ୍ଟମ୍କୁ ବୁଝି ନପାରୁ ବା ଜିନିଷଟାକୁ, ବିଜନେସ୍ଟାକୁ ବୁଝି ନପାରୁ, ଯେ ଲୋକଙ୍କୁ ଯୋଡ଼ିବା ଚକରରେ ଆମେ ନିଜେ ଯୋଡ଼ି ହେବାଟା ଭୁଲିଯାଉ। ଆମକୁ ଯୋଡ଼ି ହେବାକୁ ପଡ଼ିବ। ଆମ ଭିତରେ ଏମିତି କ'ଣ ଡେଭଲପ୍ କଲେ ଆମେ ଗୋଟେ ଲୋକ ସହିତ ଯୋଡ଼ି ପାରିବା, ଆମେ ଗୋଟେ ଲୋକ ସହିତ ଯୋଡ଼ି ହେଇପାରିବା, ଆମେ ସେ ଲୋକର ମନକୁ ଜିତିପାରିବା, ଆମ ସହିତ ସେ ଲୋକ ତା'ର ବିଶ୍ୱାସ ସମର୍ପଣ କରିପାରିବ, ସେ ବିଷୟରେ ଚିନ୍ତା କରିବା ଦରକାର। ତେଣୁ ଏଇ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଲି। ତା ଭିତରେ ହୁଏତ ମୋ କଥା ଆପଣ ଏକମତ ହେଇପାରନ୍ତି, ନ ହେଇପାରନ୍ତି। ଯଦି ଆପଣଙ୍କୁ ମୋ କଥାରେ ଏକମତ ନ ଲାଗିବ, ତାହେଲେ ମୋତେ ଟିକେ କମେଣ୍ଟ କରିବେ, ମୁଁ ଟିକେ ଜାଣିବା ଦରକାର। ଆଉ ରହିଲି ଆପଣଙ୍କର କମେଣ୍ଟକୁ ଅପେକ୍ଷାରେ। Thank you and all the best. God bless you.